ମୋ ନାଁ ଶରତ କୁମାର ପାଣିଗ୍ରାହୀ 2022 ମସିହାରେ 192 କୁଇଣ୍ଟାଲ ଧାନ ଦିଆଯାଇଥିଲା। ଲେମ୍ପ ପାଖକୁ ଯାଇଥିଲି, ଲେମ୍ପ ସେ ପଇସା ମିଳିନାହିଁ। ଲେମ୍ପ ପାଖକୁ ଗଲୁ, ଲେମ୍ପ ଲେଖିକିରି ଦେଲେ, ଲେମ୍ପ ଲେଖିଦେଲେ ସିଏସ୍ ପାଖକୁ ଗଲି, ସିଏସ୍ ମଧ୍ୟ DRCSକୁ ଦେଲେ, DRCS ମଧ୍ୟ କହିଲେ ଆଜି ଆସିବ କାଲି ଆସିବ, ଏମିତି 2 ବର୍ଷ ହେଇଗଲା ସାର୍। ଆଜି ପର୍ଯ୍ୟନ୍ତ ପଇସା ମିଳିନି ସାର୍। ମୁଁ ଲେମ୍ପରେ ଦେଇଥିଲି ସାର୍, ଲିଖିତ ଆକାରରେ ଲେମ୍ପରେ ଦେଇଥିଲି ସାର୍, DRCSକୁ ଦେଇଥିଲି, SESକୁ ଦେଇଥିଲି ସାର୍। ନାଇଁ, ଜିଲ୍ଲାପାଳକୁ ଦେଇନି ସାର୍। କେତେ ବର୍ଷ ହେଲା ଆଉ କେତେ କ୍ୱିଣ୍ଟାଲ 192 କୁଇଣ୍ଟାଲ ସାର୍। ଅମିତା କୁମାର ପାଣିଗ୍ରାହୀ ନାମ ଥିଲା। 192 କୁଇଣ୍ଟାଲ ଥିଲା ସାର୍। 2 ବର୍ଷ ହେଇଗଲା, 2022 ଡିସେମ୍ବର। ଗ୍ରାମ ବିଜରାପାଲି ସାର୍, ପଶ୍ଚିମ ପଞ୍ଚାୟତ ବିଜରାପାଲି ସାର୍। କେତେ ନୂଆ ସରକାର ଆସିଲେ ଆପଣ ଆଶା ରଖିଛନ୍ତି? ସାର୍ ଆଶା ତ ରଖିଛି, ମିଳିବ ପାଇଁ ଚେଷ୍ଟା। ଆଉ ଯଦି ଟଙ୍କା ନ ମିଳେ ଆପଣ କ'ଣ କରିବେ? ଆଇନ ଆଶ୍ରୟ ନେବି ସାର୍। ଲେମ୍ପ ରହୁଛି, ମୁଁ ତ ଜାଣିନି ସାର୍। ଲେମ୍ପ ତ କହୁଛି DRCS ବୋଲି, DRCS କହୁଛି CS ବୋଲୁଛି, CS କହୁଛି ଡିପାର୍ଟମେଣ୍ଟର ବୋଲୁଛି। କାହାର କଥା କହିବି ସାର୍? ଜଣେ ଜଣଙ୍କର ଉପରେ ଦୋଷ ଲାଗୁଛନ୍ତି, ତ ଆପଣ କାହାକୁ ଦୋଷ ଦେବେ? ମୁଁ ଲେମ୍ପର ଆଗ ଦୋଷ, ମୁଁ ଯେହେତୁ ଲେମ୍ପର ଥ୍ରୋରୁ ଧାନ ଯାଇଛି।